ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପୁଣ୍ୟ ଓ ମହ ଧାର୍ମିକ କାର୍ତ୍ତିକ ମାସ। ବଡ଼ି ଭୋରୁ ଉଠି ବିଧବା ମହିଳାମାନେ ମହୋଦଧୂତୀ ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଓ ନିଜ ନିଜ ଘରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ସୁଅନ୍ଦର ସମ୍ମୁଖରେ ଏକତ୍ରିତ ହୋଇଥିଲେ ବ୍ରତଧାରିଣୀ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବ୍ୟାରିଗେଟ୍ ବାହାରୁ ପତିତ ଭବନକୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଏଥିପାଇଁ ଭକ୍ତ ପରିକ୍ରମା ମାର୍ଗକୁ ପ୍ରଶସ୍ତ କରାଯାଇଛି। ଆଜି କାର୍ତ୍ତିକ ବ୍ରତ ଆରମ୍ଭ, ଭାରି ଦୁଃଖରେ ଆମେ ଅଛୁ। କିଛି ପରିବେଶ କିଛି ଭଲ ନାହିଁ, କେତେବେଳେ ସୁବିଧା ହେବ। କାର୍ତ୍ତିକ କରାଳି ଆମେ ହଇରାଣ ହେଉଛୁ, ଠାକୁରଙ୍କୁ ଦର୍ଶନ କରିପାରୁନୁ। ଆମେ ସିଂହଦ୍ୱାରେ ପତିତ ଭବାନୀଙ୍କୁ ଦର୍ଶନ କରିକିରି ଦୁଃଖରେ ଯାଉଛୁ। ଦର୍ଶନ ନାହିଁ ପ୍ରଭୁଙ୍କର, ଆଉ କ'ଣ କରିବୁ, ଖାଲି ବାଧ୍ୟ। କାର୍ତ୍ତିକ ତ ନହେଲେ ନ ହେଉଛି ନା, ଦର୍ଶନ କରି ପତିତ ଭବାନୀ ଦର୍ଶନ କରିକି ଯାଉଛୁ, ଆଉ କ'ଣ କରିବୁ। ଡାକୁଛୁ ଜଗନ୍ନାଥ ଠାକୁରେ ସୁଭଦ୍ରା ବୋଲି ଡାକୁଛୁ, ଯାହା ପ୍ରଭୁଙ୍କର ଇଚ୍ଛା, ଆଉ କ'ଣ କରିବୁ। ଏକୋଳି ହବିଷ କିମ୍ବା ମହାପ୍ରସାଦ ଖାଇ ମାସେ ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିସହ କାର୍ତ୍ତିକ ପୁରାଣ ପାଠ ଓ ଶ୍ରବଣ କରିବେ। ଅବଢ଼ାଣି ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ନିରବତା ଓ ନିସ୍ତବ୍ଧ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିଛି। କାର୍ତ୍ତିକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଥିଲେ ହେଁ ପ୍ରଥମ ଦିନରେ ଭୋର 4 ପରିବର୍ତ୍ତେ ସକାଳ 6 ସିଂହଦ୍ୱାର ଖୋଲିଥିଲେ। ଏହି ମାସରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯାଉଛି। ଚଳିତ ଥର ପଞ୍ଚୁକ 6 ହୋଇଥିବାରୁ ବଳ ଦ୍ୱାଦଶୀରେ ଅର୍ଥାତ୍ ନଭେମ୍ବର 27 ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେବ। ତଥାପି କ'ଣ ଶାନ୍ତି ଲାଗୁଛି, ମହାପ୍ରଭୁଙ୍କ ଦର୍ଶନ ଆମକୁ ମିଳୁନି, ଆଉ ସେଥିପାଇଁ ମନ ଦୁଃଖ। ତାପରେ ଆଗକୁ ଆସୁଛି ନାଗାର୍ଜୁନ ବେଶ, ମଣିଷ ଜୀବନରେ ଥରେ ଆସେ, ମଣିଷ ପଳେଇଲେ ଆଉ ନାଗାର୍ଜୁନ ବେଶ ବି ଆମେ ଦେଖିପାରିବୁନି। ସେଇ ଗୋଟିକ ବହୁତ ଆଶା ଥିଲା। ଏଇଟା ମାନେ ପରିକ୍ରମା, ମନ୍ଦିରର ପରିକ୍ରମା କରିବାକୁ ଠିକ ହେଲା। ତାପରେ ମହାପ୍ରଭୁ ଟିକେ ଯଦି କରନ୍ତେ, ଟିକେ ଦର୍ଶନ ଆମେ ପାଆନ୍ତୁ। କାର୍ତ୍ତିକ ମାସ ଗୋଟାକ ଦର୍ଶନ ପାଇଲୁନି ଆମେ, ବହୁତ ଦୁଃଖ ଲାଗୁଛି। ବହୁତ ଲୋକ ବି ରୁଣ୍ଡ ହେଉଥିଲେ, ମହାପ୍ରଭୁଙ୍କର କ'ଣ ଇଚ୍ଛା ସେ ଜାଣିଥିବେ, ବସିଛନ୍ତି ଚୁପଚାପ ହେଇ କ'ଣ ଏ ସଂସାରକୁ ସେ କରିବେ, ସେ ଇଚ୍ଛାମୟ ଠାକୁର ଯାହା ଇଚ୍ଛା କରିବେ। ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ମହାନ ଆଧ୍ୟାତ୍ମିକ ମାସ ଧର୍ମ ମାସ କାର୍ତ୍ତିକ ବ୍ରତକୁ ଆଜି ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ କାର୍ତ୍ତିକ ବ୍ରତ ଅୟମାରମ୍ଭ ହୋଇଛନ୍ତି, ତଥାପି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା ହେଉଛନ୍ତି କାର୍ତ୍ତିକ ମାସର ଉପାସ୍ୟ ଠାକୁର। ତେଣୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇଛନ୍ତି। ତେଣୁ ଆଜିର ଏହି ପରମ ପବିତ୍ର କାର୍ତ୍ତିକ ବ୍ରତର ଅୟମାରମ୍ଭ ଧର୍ମ ମାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା ସମସ୍ତ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭବ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିନି। ହବିଷ୍ୟାଳିଙ୍କ ପାଇଁ ଭକ୍ତ ପରିକ୍ରମା ମାର୍ଗ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମାର ସୁଯୋଗ ଦିଆଯାଇଥିଲେ ହେଁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।